ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ଆସନ୍ତାକାଲି ଧରାପୁତ୍ରକୁ ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ବେଶ ପ୍ରସିଦ୍ଧ ଲାଭ କରିଥାଏ। ଯଦି ଦେଖିବା ଗତ ବର୍ଷ ଗୁଡ଼ିକରେ ମଧ୍ୟ ଗଜଲକ୍ଷ୍ମୀ ସମୟରେ ରାଜ୍ୟ ବାହାର କଥା କୁହନ୍ତୁ କିମ୍ବା ଜିଲ୍ଲା ବାହାର କଥା କୁହନ୍ତୁ, ଭକ୍ତମାନଙ୍କର ଲକ୍ଷାଧିକ ଭାବରେ ସମାଗମ ଛୁଟିଥାଏ। ତ ଗତ 2 ବର୍ଷ ପୂର୍ବେ ଯେହେତୁ କୋଭିଡ଼ର କଟକଣା ରହିଥିଲା, ତେଣୁ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇ ପୂଜା କରାଯାଇଥିଲା। ଚଳିତ ବର୍ଷ ଯେହେତୁ କୋଭିଡ଼ର କଟକଣା ହଟିଛି, ତେଣୁକରି ବର୍ତ୍ତମାନ ବଡ଼ ଆଡ଼ମ୍ବର ସହିତ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାକୁ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛେ ଢେଙ୍କାନାଳର ଗଜଲକ୍ଷ୍ମୀ ଯେଉଁ ମଣ୍ଡପ ରହିଛି, ଲକ୍ଷ୍ମୀ ବଜାର ମଣ୍ଡପ ପୂଜା ମଣ୍ଡପରେ ବର୍ତ୍ତମାନ ଆମେ ଅଛେ। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଯେଉଁ ପୂଜା କମିଟିର ସଦସ୍ୟ ରହିଛନ୍ତି କିମ୍ବା ଯେଉଁ ପୂଜା କମିଟି ରହିଛି, ତା ପକ୍ଷରୁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରସ୍ତୁତି ମଧ୍ୟ କାର୍ଯ୍ୟ ଚାଲିଛି। ଏବଂ ଯେଉଁ ମୂର୍ତ୍ତି କାରିଗରୀମାନେ ରହୁଛନ୍ତି ସେମାନେ ମାଆଙ୍କର ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତିରେ, ଯେଉଁ ରଙ୍ଗ କାର୍ଯ୍ୟ ରହିଛି ବର୍ତ୍ତମାନ ଚାଲିଛି। ଏବଂ ଗଜଲକ୍ଷ୍ମୀ ପୂଜାକୁ ଯଦି କହିବା, ତେବେ ଲକ୍ଷ୍ମୀ ବଜାର ଚଳିତ ବର୍ଷ 75 ବର୍ଷ ପାଳନ କରୁଛି ଏବଂ ତାରି ଅବସରରେ ଗୋଟେ ଚାନ୍ଦି ମେଢ଼ ମଧ୍ୟ ପ୍ରସ୍ତୁତ କରିଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଯେଉଁ ଚାନ୍ଦି ମେଢ଼ର ଯିଏ କାରିଗର ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କ'ଣ ରହିଛି ଚାନ୍ଦି ମେଢ଼ର ବିଶେଷତ୍ୱ? ଚାନ୍ଦି ମେଢ଼ର ବିଶେଷତ୍ୱ ଲକ୍ଷ୍ମୀ ବଜାରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ନୂତନ ଚାନ୍ଦି ମେଢ଼ ତିଆରି କରାଯାଇଛି 1.5 କ୍ୱିଣ୍ଟାଲ ଓଜନର। ତା'ର ମୁଖ୍ୟ ବିଶେଷତ୍ୱ ହେଉଛି ଚାନ୍ଦି ମେଢ଼ରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନା କରାଯାଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେଉଁ ମେଢ଼ରେ ଲାଗିନି, ଏଇଟା ପ୍ରଥମଥର ପାଇଁ ଲାଗିଛି, ତେଣୁ ମେଢ଼ ବହୁତ ଆକର୍ଷଣୀୟ ହେବ। କେତେ ଦିନ ଲାଗିଥିଲା ଚାନ୍ଦି ମେଢ଼ ପ୍ରସ୍ତୁତ କରିବାକୁ, ଆଉ କ'ଣ? 7ରୁ 8 ମାସ ଲାଗିଲା ଆମର, 8ରୁ 10 ଜଣ କାରିଗର ଲାଗିକି 7-8 ମାସ ଲାଗିକି ଆମେ ତାକୁ ସମ୍ପୂର୍ଣ୍ଣ କରିଛୁ। କେତେ କ୍ୱିଣ୍ଟାଲର ଚାନ୍ଦି ଲାଗିଛି? 1.5 କ୍ୱିଣ୍ଟାଲ ଓଜନ ହେଲା ପା, 1.5 କ୍ୱିଣ୍ଟାଲ ଓଜନ ହେଇଛି। ବହୁତ ଖୁସି, ବହୁତ ଖୁସି। ମାଆଙ୍କ କାମ ଭାଗ୍ୟରେ ଥିଲେ ମିଳେ, ଏସବୁ କାମ କରିବାକୁ ବହୁତ ଖୁସି ଲାଗେ। ଆମ ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଚଳିତ ବର୍ଷ ଯେହେତୁ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ତା'ର 75 ବର୍ଷ ପୂର୍ତ୍ତି ପାଳନ କରୁଛି, ସେହି ଅବସରରେ ଏକ ଚାନ୍ଦି ମେଢ଼ର ଯାହାକି 1.5 କ୍ୱିଣ୍ଟାଲ ଓଜନର ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମ ସହିତ ମଧ୍ୟ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ? ନାଗାର୍ଜୁନ ପାତ୍ର, ଢେଙ୍କାନାଳ ଲକ୍ଷ୍ମୀ ବଜାର କାର୍ଯ୍ୟକର୍ତ୍ତା। ଏ ବର୍ଷ ରାଷ୍ଟ୍ର ପାଳୁଥିବା 75 ବର୍ଷ ଆଜାଦିକା ମହୋତ୍ସବ ଉତ୍ସବରେ ଆମର ଢେଙ୍କାନାଳ ଲକ୍ଷ୍ମୀ ବଜାରର ହୀରକ ଜୟନ୍ତୀ 75 ବର୍ଷ ପୂର୍ତ୍ତି ହୀରକ ଜୟନ୍ତୀ ସମାରୋହରେ ଆମର ଚାନ୍ଦି ମେଢ଼ ମଧ୍ୟ କରାଯାଇଛି ମା ଗଜଲକ୍ଷ୍ମୀଙ୍କର, ଏବଂ ବିଶାଳ ବଡ଼ ତୋରଣ ମଧ୍ୟ କରାଯାଇଛି, ପେଣ୍ଡାଲ, ନୂତନ ଗୃହ ଏବଂ 11 ଦିନ ଧରି କଳା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାଆଙ୍କର ଆମର 3ଟି ଘରର ପୂଜା ରହୁଛି ଏବଂ 11 ଦିନ ଧରି ଭୋଜନ ମଧ୍ୟ କରାଯାଉଛି ଏବଂ ଦହି ପଖାଳ ମଧ୍ୟ ତା ଭିତରେ ରହିଛି। ସହିତ କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି ଢେଙ୍କାନାଳରେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଅଛି, କେତେ ଖୁସି ଅଛନ୍ତି ଆପଣ? ମୁଁ ଆଜ୍ଞା ଦେବାଶିଷ ବେହେରା, ଭାଇସ୍ ପ୍ରେସିଡେଣ୍ଟ ଲକ୍ଷ୍ମୀ ବଜାର। ମୁଁ ଏତିକି କହିବି, ଲକ୍ଷ୍ମୀ ବଜାରର ଲକ୍ଷ୍ମୀ ପୂଜା ଜବରଦସ୍ତ ହେବ, ଆଉ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ସର୍ବସାଧାରଣଙ୍କୁ ଆମନ୍ତ୍ରଣ କରୁଛି। ଆମର ଦହି ପଖାଳ ସବୁଠୁ ଭଲ ହୁଏ ଗୋପୀନାଥ ଗାର୍ଡେନରେ, ଗୁରୁବାର ହେବ, ଆସିବେ, ଏତିକି କହୁଛି। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା ରହିଛି, ଯେଉଁ ଏଠିକାର ସ୍ଥାନୀୟ ଲୋକ କୁହନ୍ତୁ କିମ୍ବା ଯେଉଁ ପୂଜା ପ୍ରତିଷ୍ଠାନର ଯେଉଁ ମେମ୍ବରମାନେ କୁହନ୍ତୁ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଚଳିତ ବର୍ଷର ଲକ୍ଷ୍ମୀ ପୂଜା ପାଇଁକା। କ'ଣ କହିବେ ଆଜ୍ଞା, ଆପଣ ଚଳିତ ବର୍ଷ ଆପଣଙ୍କ ମଧ୍ୟ ଆପଣଙ୍କ ପୂଜା ପ୍ରତିଷ୍ଠାନ ହୀରକ ଜୟନ୍ତୀ ପାଳନ କରୁଛି, କେତେ ଖୁସି ଅଛନ୍ତି? ଲକ୍ଷ୍ମୀ ବଜାର ପୂଜା କମିଟି ସହସମ୍ପାଦକ, ଲକ୍ଷ୍ମୀ ବଜାର ପୂଜା କମିଟି, ଏ ବର୍ଷ ଆମର 75 ବର୍ଷ ବୃତ୍ତି ଉପଲକ୍ଷେ ବିଶେଷ ଆକର୍ଷଣ ରହିବ ଚାନ୍ଦି ମେଢ଼। ତା ସାଙ୍ଗକୁ ଏ ବର୍ଷ ଆମେ ଆମର ଗେଷ୍ଟ ରାଜ୍ୟପାଳଙ୍କୁ 10 ତାରିଖ ଦିନ ରାଜ୍ୟପାଳଙ୍କୁ ଗେଷ୍ଟ ଉପଭୋଗ କରିଛୁ। ପ୍ରାୟ 10 ଦିନ ଯାକ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ପ୍ରତ୍ୟେକ ଦିନ ଏଠି 1000ରୁ 2000 ଲୋକଙ୍କ ଶ୍ରଦ୍ଧାଳୁଙ୍କ ପାଇଁ ମାନେ ପ୍ରସାଦ ସେବନ ବି ଅଛି। ଗୁରୁବାର ଦିନ ଆମର ମୁଖ୍ୟ ଆକର୍ଷଣ ହେଉଛି ଢେଙ୍କାନାଳରେ, ଆମର କୌଣସି ଅନୁଷ୍ଠାନ ବି ହୁଏନି, ଏଇଟା ଆମ ଅନୁଷ୍ଠାନ ହେଉଛି ଦହି ପଖାଳ, ଯେଉଁଟାକି ଆମେ ମାଟି କୋଡ଼ୁଆରେ ଦହି ପଖାଳ ପରଷୁଥାଉ, ପଦ୍ମପତ୍ରରେ ଯେଉଁଟାକି ଆମେ ଆଠମଲ୍ଲିକରୁ ଆଣିଥାଉ, ତା ସାଙ୍ଗରେ ପକୁଡ଼ି, ଘାଣ୍ଟ ତରକାରୀ, ଆଉ ମଣ୍ଡା ପିଠା ବି ତା'ର ସାଙ୍ଗରେ ଆମର ପସରା କରାଯାଏ। ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେଉଁ ରହିଥିଲେ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା। ଯଦି କହିବା ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ମାତ୍ର ଆଉ ଗୋଟିଏ ଦିନ ବାକି ରହିଛି, ତ ସବୁ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ବର୍ତ୍ତମାନ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ସରିଲାଣି। ମୁଁ ବର୍ତ୍ତମାନ
देखा चाहिए जो पूजा मंडप मान सब रही से किए लाइट गेट रे तोरण कर तो किए कपड़ा गेट रे तो किए आउ कौटी विभिन्न प्रकार कारीगरी मैंने आसीठे तोरण निर्माण करो निश्चित भाव में जो जनसाधारण रही जेहेतु दीर्घ दुई वर्ष हेब कोविड कटक रही तेणुक चलित बर्ष लोक मैंने जनसाधारण मैंने बेस उत्कंठार सहित उत्साह सहित अपेक्षा करछंती गजलक्ष्मी पूजा आसिबे एवं यार आनंद ने ढेंगानालु कैमरा पर्सन सत्यजित साहू विप्लव रावल अर्गस न्यूज।